ଆପଣ ଚୋରି କରି ଅନେକ ଥର ମାଡ଼ ବି ଖାଇଛନ୍ତି କିନ୍ତୁ ମାଡ଼ ଖାଇବା ପରେ ମଧ୍ୟ ଆପଣ ସୁଧୁରୁ ନାହାନ୍ତି। ଚୋରି କମ କରିଛି ଖାଇଛି ଅଧିକା। ମାଡ଼ ଅଧିକା ଖାଇଛନ୍ତି ତାପରେ ବି ଆପଣ ଛାଡି ନାହାନ୍ତି। ମାନେ ଗୋଟେ ଚୋରି କରିଥିଲି ମତେ 3 ବର୍ଷ ଯାଏ ଯେତେବେଳେ ଦେଖିଲେ ତାଙ୍କ ଘର ଲୋକ ପିଟିଲେ। ତେଣୁ ମାନେ ଚୋରି ଆଉ ମାଡ଼ ସଂଖ୍ୟା ଅଧିକା, ଚୋରି ଠାରୁ ମାଡ଼ ଅଧିକା ମୋର। ଆପଣଙ୍କୁ ପ୍ରକୃତି ପରିବର୍ତ୍ତନ ହେଇନି। ଆପଣ ମାଡ଼ ଖାଇଲା ପରେ ଆପଣଙ୍କୁ କଷ୍ଟ ଲାଗେନି? ଆଜ୍ଞା ଆପଣ ମାଡ଼ ଖାଇଲେ କଷ୍ଟ ଲାଗେନି? ନା ଲାଗେ ନାହିଁ। କଣ ନେଇକି ଆସିଛେ, କଣ ନେଇକି ଯିବୁ, ଏଇ ଦେହ ନାଗି କଣ କଷ୍ଟ। ମାନେ ଆପଣଙ୍କ ଦେହଟା କଣ ପଥର ନା କଣ? ନା ବହୁତ କାଟେ ସେତେବେଳେ, ମୁଁ ସହିଯାଏ ଆଉ। ମୁଁ ତ ଭୁଲ କରିଛି, ମୁଁ ଜାଣିଛି ପିଟିବି ଆଉ। ଆପଣଙ୍କୁ କେବେ ଭାରି ନିଷ୍ଠୁର ଭାବରେ ମାରିଛନ୍ତି? ପୋଲିସ ବାଲା କେବେ ଆପଣଙ୍କୁ ବି ଫାଣ୍ଡିରେ ଆପଣଙ୍କୁ ମାଡ଼ ମାରିଛନ୍ତି? ପୁଲିସ ଗୁଡା ଠିକାନ୍ତି ଜାଣିଛ ନା କେମିତି ପିଟିବ? ନଖ ସନ୍ଧିରେ ଛୁଞ୍ଚି ଫୁଡିବେ। ମାନେ ମୁଁ କାଠ ପୁରା କାଠି। ମାନେ ଆପଣ ଅଦ୍ଭୁତ ଲୋକ। এইগুলা চিরিবে, চিরিকি নুণ মারিবে, নুণ লঙ্কা গুଣ୍ଡ। তাঙ্ক হাত পুড়ুথিব, সে জায়গায় হাত ধুইবে, ମୁଁ ସେଇର ବସ। ମାନେ ଆପଣ ଏତେ ମାଡ଼ ମାନେ ଏମିତି ମତେ ନାଗେ ଯେମିତି ମୁଁ ଇଲିଶି ଶୁଖୁଆ ସେଇମିତି ଚିରିକି ଲୁଣ ଦେବେ। ମାନେ ମତେ ନାଗେ ୟା ପରେ ନେଇକି ତନ୍ଦୁର ଭାଟିର ପୁଡିକି ବୋଧେ, ମାନେ ତନ୍ଦୁର ଚିକେନ, ତନ୍ଦୁର ପାମ୍ପଲେଟ କରିବେ ବୋଧେ। ତାପରେ ବି ଆପଣ ଚୋରି ଛାଡନ୍ତି ନାହିଁ? ମତେ ରାତି ହେଲା ମାନେ ମୋ ଦିହ ହାତ କଣ ହବ, ଆଉ ଯାହାନେ ଗୋଟେ ନେବି ମୁଁ, ଆଉ ଦିଆସିଲି କାଠି ହେନେ ଗୋଟେ ନେବି ଆଉ। ଆପଣ ଚୋରି କଲାବେଳେ ଯେତେବେଳେ ରେଡ ହ୍ୟାଣ୍ଡେଡ କେହି ଯଦି ଚୋରି କଲାବେଳେ ଆପଣଙ୍କୁ ଧରି ପକେଇଲା, ଆପଣଙ୍କର ଅଭିନୟ ସେତେବେଳେ ଅଲଗା, ଆପଣଙ୍କ ରୂପ ଭାରି ନିଷ୍ଠୁର ହେଇଯାଏ। ମୁଣ୍ଡ ଖରାପ, ମତେ ଧରି ପକେଇବେ ଏଡିକି ଏଡିକି ବୁଲ